ଦେଖନ୍ତୁ ଏଥିରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ହେଉଛି କାଳ୍ପନିକ। କାହାକୁ ବ୍ୟଙ୍ଗ କରିବା ଆମର ଉଦ୍ଦେଶ୍ୟ ନୁହଁ। ଏହା କେବଳ ମନୋରଞ୍ଜନ ଭିତ୍ତିକ। ଦୟାକରି କେହି ଦେହକୁ ନେବେନି। ଯଦି କିଛି ଭୁଲ ହୋଇଯାଇଥାଏ ଦୟାକରି କ୍ଷମା କରିବେ। ଅନେକ ଦିନ ତଳର କଥା। ଗାଁରେ ଗ୍ରାମିତ, ଭ୍ରମରେ ଭ୍ରମିତ ପିଲାମାନେ ମିଶି ବଣଭୋଜି କରିବେ। ଚାଲନ୍ତୁ ଆପଣଙ୍କୁ ନେଇଯାଉଛି କିଛି ଅଭୁଲା ସ୍ମୃତି ଦେଖିବା ପାଇଁ। ଚାଲୁ ଚାଲୁ ସିଷ୍ଟମ ଚାଲୁ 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 ହଉ ହଉ ଚାଲୁ ଚାଲୁ ସିଷ୍ଟମ ଚାଲୁ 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 ଏଇ ତ ରଙ୍ଗା ନାଇଲେଣି ଚାଲ ରେ। ଏଇ ତ ରଙ୍ଗା ନା ଏଇଠି ନୁହଁ ସେଇଠି। କି ରେ ତୋର କଣ ଦିଟା? ମୋର ତ ଗୋଟେ ଦିଟା କୋଉଠି? ଏଇଟା ନୁହେଁ ସେଇଟା। ଓ ଏଇଟା କି? ହଉ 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 ସଂସ୍ଥା ଚାଲୁ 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 ସଂସ୍ଥା ଚାଲୁ ହଉ କିରେ ତମେ ସବୁ ଏଇଠି? ଜୁହାରଟେ କୋରୋନା ସିଜନ ଚାଲିଛି, ରଜ ପାଗ ବି ଗଲାଣି। କାଲି ଯୋଉ ଯାଇଥିଲ ମ୍ୟାଚ୍ କାଲି ଜିତିଲ ନା ହାରିଲ ରେ? ଜିତିଲ। ଯଦି ଜିତିଲ ଭୋଜିଟେ ହଉ। ଚାଲ ଚାଲ ଗାଁ ମୁଖିଆ ରଙ୍ଗାନା କତି ଚାଲ ଦେଖିଆ କଣ ଗୋଟେ ହବ। ଦେଖ କଇଁଚ କାଢିଛି ବେକ କଣ ହେଇଛି ଭାଇ କହ। ଆରେ ଏଇ ବିଟନ ସିଏ ଗୋଟେ ଓଭର 36 ରନ୍ ଖାଇଥିଲା। ଏଇଗୁଡା କି କଥା? ଆମର ଏଇ ତପୁଲୁ ମାଇଲା 100 ରନ୍ ଜିତିମୁନି ପଟେଇ ପଟେଇକି ଜିତିଛୁ ଆମେ। କିଏ ମନା କଲା? ଏଇ ଗୋଟେ କଥା ଭୋଜିଟେ ହବ। ଚାଲ ଆମ ମୁଖ୍ୟ ରାଙ୍ଗାନା କତିକି ଚାଲ ଦେଖିବା କଣ ଗୋଟେ ହବ। ପହିଲି ପହିଲି ପ୍ରେମ କଲା ଚଗଲା କୋହଲା କୋହଲା ପାଗ ମତେ ମାଇଲା ଚୋରି ଚୋରି ପ୍ରେମ ହେଲା ମତେ ମୋଠାରୁ ଚୋରେଇ ନେଲା ଚୋରି ଚୋରି ପ୍ରେମ ହେଲା ମତେ ମୋଠାରୁ ଚୋରେଇ ନେଲା ଅଦିନରେ ମୋ ମନରେ ଫଗୁଣ ଭାଇ ମୋର ଢାଲିଲନି ଇଏ କଣ ଭାଇ ସାଙ୍ଗରେ ବସୁଛନ୍ତି ଇଏ ଭାଇ ଇଏ କୋଉଠି ପାଇଲେ ଲକ୍ଷ୍ୟ ଇଏ ରାନୀ ଅପା ଦେଇଛନ୍ତି କଲେଜ ନା ପଢେଇବା ଆଉ ପିଲା ହେଲେଣି ରଖ ପଛରେ ଦେଖିବା କଣ କରିବା। ଏଇ ତ ମ୍ୟାଚ୍ ଆରେ ଆଉ କଣ କରିବା? ସେଇ ତ ଗୋଟିଏ ପିଲା ମୁଁ ମ୍ୟାଚ୍ ଜିତେଇଛି। ଏଇ ତ ରଙ୍ଗାନା ଏଇ ତ ରଙ୍ଗାନା ଏଥିରେ କଣ ଅଛି? ଆସ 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 ପିଲାଟା ଅମଳାରେ କାହିଁକି ଅଛି? ପିଲା କୁଆଡେ ଆଇଛ? ରଙ୍ଗାନା ଆଉ ପିଲାମାନେ କହୁଥିଲେ କଣ ଗୋଟେ ବଣଭୋଜି ହବ। ହଁ ହବ କାହିଁ ମାନେ ମୁଁ କଣ ମନା କରୁଛି? କଣଟେ କରିବା ପିଲାମାନେ କଣ କରିବା କୁହ? ରଙ୍ଗାନା ରଙ୍ଗାନା କଣ କହିବେ ସେ ଅନୁସାରେ କରିବା। ଉପଦେଶ କଣ ଦିଅ ପିଲା? ଯଦି ଭୋଜିଟା ହଉଛି ନା ଭାତଟେ ହବ, ଡାଲିଟେ ବି ହବ। ଯଦି ଭାତ ଡାଲିଟା କରୁଛନ୍ତି ଚିକେନଟା କାଇଁ ନ କରିବା? ଚିକେନଟା ବି କରନ୍ତୁ। ହବ ହବ ଭାତଟେ ହବ, ଚିକେନଟା ବି ହବ। ଆମ ସାଧା ପୁଅ ସାଧୁ। ଆରେ ୟା ପାଇଁ ତ କିଛି ଗୋଟେ କରିବା କରିବା କରିବା। ଯଦି ଚିକେନଟା ହେଲା ଆମ ସବୁ ରାତିରେ କେନ ହବ? ଓହୋ ଭାତଟେ ହବ, ଡାଲିଟେ ହବ, ଘାଣ୍ଟଟା ହବ। ଯଦି ସବୁ ରାଇତାଟା ହେଲା ମସଲା ଛତୁଟା କାଇଁ ନ ହବ? ଏଇଟା ବି ହବ। ଭାତଟେ ହବ, ଡାଲିଟେ ହବ, ଚିକେନଟା ବି ହବ, ମସଲା ଛତୁ ବି ହବ, ଆଉ କନ୍ଦମୂଳ ବେସର ପାଇଖିନାର ପଡୁ ତ ଶ୍ୱଶୁର ସେଇଟା ବି ହବ। ଯଦି ଏତେ ସବୁ ହଉଛି ସେଇ ପୁରୀଟା ବି ହବ। ପାମ୍ପଡ଼ ପୁରୀ ପାମ୍ପଡ଼ ପୁରୀ ପାମ୍ପଡ଼ ପୁରୀ ପାମ୍ପଡ଼ ପୁରୀ ପାମ୍ପଡ଼ ପୁରୀ। ବୁଝାବେ ତାଙ୍କୁ ବୁଝା ବୁଝା। ସେ ବାଳ ପାଡ଼ଟା ବି ହବ, ଭାତଟେ ହବ, ଡାଲିଟେ ହବ, ଚିକେନଟା ବି ହବ, ଆଉ ରାଇତାଟା ବି ହବ, ମାଛ ଟକଟା ବି ହବ, ଆଉ ମଞ୍ଜା ଆଳୁ ମେଞ୍ଚି ମେଞ୍ଚି। ମଞ୍ଜା ଆଳୁ ମେଞ୍ଚି ମେଞ୍ଚି ନା ସେଇ ଖେଞ୍ଚି ଖେଞ୍ଚିଟା ବି ହବ। ବାଳଟା ହବ ରେ।